ଆପଣ ମାନେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲା ସଦର ମହକୁମା ହେଡ଼କ୍ୱାର୍ଟର ଅଫିସ ଆଗରେ ସବ୍ କଲେକ୍ଟରଙ୍କ ଅଫିସ ଆଗରେ ବିଜେଡ଼ି ସରକାରର ଅଫିସର ମାନେ ଯେଉଁଭଳି ଭାବେ ଉଲ୍ଲଙ୍ଘନ କରୁଛନ୍ତି, ଇଲେକ୍ସନ କମିଶନକୁ ଆମେ ଜଣାଇଦେବୁ ଏ କଥା। ଯେଉଁ ଅଫିସର ମାନେ ଅଛନ୍ତି ଦିନ ଦ୍ୱିପରେ ଯେଉଁଭଳିଆ ତାଙ୍କର ବିଜେଡ଼ିର ପତାକା ଲଗାଉଛନ୍ତି, ଏଇଟା ଉଲ୍ଲଙ୍ଘନ ବାହାରେ। ମୁଁ ହଠାତ୍ ଆସିଲା ବେଳେ ମୁଁ ଦେଖିଲି ଆଜି ଗୋଟିଏ ବିଜେଡ଼ିର ଆଜି ଗୋଟିଏ ରାଲି ଥିଲା। ଯେଉଁ ବିଜେଡ଼ିର ଯେଉଁ ରାଲି ଯେଉଁ ଛତରପୁର ଦେଇ ଯେଉଁ ଗସ୍ତ ଯିବା ବେଳେ ସରକାରଙ୍କର ହାତ ବାରିଶି, ଏ ପୁଲିସ ଅଫିସର ହଉ କଲେକ୍ଟର ମହାଶୟ ହଉ ସମସ୍ତେ ଏ ବିଜୁ ଜନତା ଦଳକୁ ସାହାଯ୍ୟ କରୁଛନ୍ତି। ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଯେହେତୁ ପ୍ରାର୍ଥୀ ହୋଇଥିବା ଯୋଗୁଁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ଯଦି ଏଭଳିଆ ଦେଖିବାକୁ ଯଦି ମିଳେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ, ଆ ବିରୋଧରେ ଲଢ଼େଇ ବି ମଧ୍ୟ କରିବୁ। ନିର୍ବାଚନ ଉଲ୍ଲଙ୍ଘନ ଆଚରଣ ବିଧି ଅନୁସାରେ ଇଲେକ୍ସନ କମିଶନକୁ ଏକଥା ବି ଆମେ ତାଙ୍କୁ ଜଣାଇଦେବୁ। ଦେଖନ୍ତୁ, ମୁଁ ତ ପ୍ରଥମରୁ ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ବିଜେଡ଼ି ଖୋଲାଖୋଲି ଭାବେ ରାଜ୍ୟରେ ଆଚରଣ ବିଧି ଉଲ୍ଲଙ୍ଘନ କରୁଛି। ଆପଣମାନେ ଦେଖିଛନ୍ତି ଗତକାଲି SSG ଗ୍ରୁପ୍ମାନଙ୍କୁ ସରକାରୀ ଖର୍ଚ୍ଚରେ ଦୁବାଇ ଗସ୍ତ କରିସାରିକରି ଫେରିଲେ ଏବଂ ରାଜ୍ୟ ଟୁରିଜିମ୍ ବସ୍ରେ ସେମାନଙ୍କୁ ଆଣିକିରି ରେଲୱେ ଷ୍ଟେସନ ଛାଡ଼ିଛନ୍ତି, ଯେଉଁଟାକି ଖୋଲାଖୋଲି ଭାବେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଙ୍ଘନ କରୁଛନ୍ତି। ଆଜି ଆପଣ ଦେଖିବେ ଛତ୍ରପୁର ଉପଜିଲ୍ଲାପାଳ ଯିଏକି ରିଟର୍ନିଂ ଅଫିସର ଅଛନ୍ତି ବିଧାନସଭା କ୍ଷେତ୍ରରେ, ତାଙ୍କର ଅଫିସ୍ ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ, ଯେଉଁଟାକି ସରକାରୀ ଅର୍ଥରେ ନିର୍ମିତ ଏବଂ NSE ଦ୍ୱାରା ପରିଚାଳିତ, ତା ଉପରେ ଆଜି ବିଜୁ ଜନତା ଦଳର ପତାକା ଏବଂ ତାର ଚାରିପାର୍ଶ୍ୱରେ ବିଜୁ ଜନତା ଦଳ ପତାକାର ଛାଇ ଦେଇଛନ୍ତି, ଯାହାକି ଉପଜିଲ୍ଲାପାଳ ଜିଲ୍ଲାପାଳ ନିରପଦ୍ରଷ୍ଟା ସାଜିଛନ୍ତି। ଏହା ବିଜୁ ଜନତା ଦଳର ମଡ଼େଲ ଅଫ୍ କୋଡ଼୍ ଅଫ୍ କଣ୍ଡକ୍ଟକୁ ଧଜିଆ ଉଡ଼ାଇବା ଛଡ଼ା ଅନ୍ୟ କିଛି ନାହିଁ। ମୁଁ ଆଜି ଦେଖୁଥିଲି ଯେ ରାଲିରେ ମଧ୍ୟ କିଛି ସରକାରୀ କର୍ମଚାରୀ ସାମିଲ ହୋଇଛନ୍ତି। ଏହିଭଳି ବିଜୁ ଜନତା ଦଳର ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ମୁଁ ଉପେକ୍ଷା କରିବା ଏବଂ ତାକୁ ଉଲ୍ଲଙ୍ଘନ କରିବାକୁ ମୁଁ BJP ତରଫରୁ ଦୃଢ଼ ନିନ୍ଦା କରୁଛି ଏବଂ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳ ଓ ସବ୍ କଲେକ୍ଟର ଯିଏକି ବିଧାନସଭାର ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତୁରନ୍ତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନତୁବା ରାଜ୍ୟ ନିର୍ବାଚନ କମିଶନରଙ୍କୁ ଫେରାଦ କରିବାକୁ ବରାଦ ହେବ। ଅନ୍ୟମାନେ ଲଗେଇଲେ କହିଦେଉଛନ୍ତି ଏ କଥା ନିଶ୍ଚିତ ଭାବେ ଯେ ପ୍ରଶାସନ ଅଧିକାରୀଙ୍କର ନିଶ୍ଚିତ ଭାବେ ତାଙ୍କ ପ୍ରତି କୋହଳ ମନୋଭାବ ରହୁଛି, ଯାହାର ଫାଇଦା BJD ନେଉଛି। ଯଦି ଏହିଭଳି ପରିସ୍ଥିତି ଆଗାମୀ ଦିନ ଜାରି ରହିବ ତାହେଲେ ଭାରତୀୟ ଜନତା ପାର୍ଟି ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନର ଦିଲ୍ଲୀର ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।